ଦ୍ୱିତୀୟ କବିତା କବି ମଧୁସୂଦନ ମହାପାତ୍ର, କବିତା ବୟସର ଅପରାହ୍ନ। କବି ମଧୁସୂଦନ ମହାପାତ୍ର। ବୋଲି ଦେଖିବାକୁ କେତେ ଜଣ ଆସୁଛନ୍ତି ସମସ୍ତେ 81 ମୋତେ ଟପିଲାଣି ବାବୁ, ଥକି କରି ନାହିଁ ଜମା। ଠିକ୍ ପଢ଼ୁଛି, ଠିକ୍ ଲେଖୁଛି, ଆଖିରେ ଦେଉନି ଚଷମା, ପାଦରେ ଚାଲୁଛି, ପାଇକି ପେଲୁଛି, ସାହିତ୍ୟଟା ମୋର ନିଶା। ଚୁଟିଟା ମୋର ଧଳା, ଛୁଆ କହୁଛନ୍ତି ଓଡ଼ିଶା କେତେ ଅସି। କବିତାର ଶିରୋନାମା ବୟସର ଅପରାହ୍ନ। ଓ ବୟସ ପାଇଁ ଲେଖୁଛି। ହେ ପ୍ରଭୁ, ମୁଁ ତୁମକୁ ଡାକିଦେଲେ ତମେ ଯଦି ଆସିଯାଆନ୍ତ, ହେ ପ୍ରଭୁ, ତୁମକୁ ଡାକିଦେଲେ ତମେ ଯଦି ଆସିଯାଆନ୍ତ, ତୁମକୁ ବୋଧେ ଏଠି ରହିବାକୁ ପଡ଼ନ୍ତା ବନ୍ଦୀ ଗୃହରେ ଅବା ଦରାଶ୍ରମରେ। ରଘୁ ରହିବାକୁ ବନ୍ଦୀ ଗୃହରେ ବା ଦରାଶ୍ରମରେ ରଘୁ ଅର୍ଥିତଙ୍କ ପରି। ଯଦି ମାଗୁ ମାଗୁ ଦେଇଦିଅନ୍ତ ସବୁ କିଛି, ତୁମକୁ ହେବାକୁ ପଡ଼ନ୍ତା ଗାଦି ଶୂନ୍ୟ ହରିଶ୍ଚନ୍ଦ୍ର, ଶୂନ୍ୟ ସେ ଜଗିବାକୁ ପଡ଼ନ୍ତା ଶ୍ମଶାନ। ସେଇଥିପାଇଁ ବୋଧେ, ସେଇଥିପାଇଁ ବୋଧେ ଭରିଦେଲ ଆଶାଟିଏ ଆଶ୍ୱାସନର ହିମାଳୟ, ମାୟା ମେଖଳା ପିନ୍ଧାଇ ଏ ମଣିଷ ଜୀବନରେ। ଲୁଟିଦେଲ, ଲୁଟିଦେଲ ଲୀଳା ଖେଳା ଲଗେଇ ମାନବଙ୍କ ଭରା ମାଦକ ଭରା ଯୌବନକୁ ଧୀରେ ଧୀରେ ବୟସର ଦ୍ୱାହି ଦେଇ। ମୁଁ ବୁଝିପାରେ ନା, ମୁଁ ବୁଝିପାରେ ନା, କି ସୁଖ ପାଇବା ପାଇଁ ଥୋଇଦେଲ ଜରା ବ୍ୟାଧି ନିର୍ଦ୍ଦ ହୋଇ ଯନ୍ତ୍ରଣାର ଶଯ୍ୟା ଉପରେ ଏ ବୟସର ଅପରାହ୍ନ। କୁହ ପ୍ରଭୁ, ଏତେ ଫନ୍ଦି ଫିକର ଲୀଳା ଖେଳା କିମ୍ବା ତମେ ତ ଜାଣିଛ ପ୍ରଭୁ, ତମେ ତ ନ ଡାକିଲେ ବି ମୋତେ ଯିବାକୁ ହେବ ଦିନେ ତମ ନିକଟକୁ, ସବୁ ଇଚ୍ଛାମାନଙ୍କୁ ପଛରେ ପକେଇ, ଗାଁ ଶେଷ ମୁଣ୍ଡ ଶ୍ମଶାନ ଦେଇ, ତଲକାଏ ଧୂଆଁ ଧୂଆଁ ଆଉ ମୁଠାଏ ପାଉଁଶ ହୋଇ। ଧନ୍ୟବାଦ।